ମୋତେ ଯାହା ଦେଖାଯାଉଛି ବିଜେପି ଅତ୍ୟଧିକ ଭୟଭୀତ ହୋଇଯାଇଛି। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯେଭଳି ଭାବରେ ରାହୁଲ ଗାନ୍ଧୀଜୀଙ୍କୁ ସମର୍ଥନ ମିଳୁଛି ଏବଂ ଆବାଳ ବୃଦ୍ଧ ବନିତା ପାଗର ପ୍ରତିକୂଳ ଅବସ୍ଥାରେ ମଧ୍ୟ ଆସିକି ଇଏ ରାଲିରେ ଯୋଗ ଦେଇକି ଏବଂ ଉତ୍ସାହ ପ୍ରଦାନ କରୁଛନ୍ତି, ସେଥିରେ ବିଜେପି ଅତ୍ୟନ୍ତ ଭୟଭୀତ ହୋଇଯାଇଛି ଏବଂ ସେ ଚାହୁଁଛନ୍ତି କ'ଣ ଗୋଟିଏ କାର୍ଯ୍ୟକ୍ରମ ଆମେ ଘୋଷଣା କରିବୁ ଯେଉଁଟାକି ଜନସାଧାରଣଙ୍କୁ ଆମେ ଆକୃଷ୍ଟ କରିବୁ ବା ଭୋଟରମାନଙ୍କୁ ଆକୃଷ୍ଟ କରିବୁ, ଏବଂ ବିକଳରେ ସିଏ ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି। 144 ଯେଉଁଠି ବିଜେପି ପଛରେ ପଡ଼ିଥିଲା ବା ହାରିଯାଇଥିଲା ସେ ସିଟ୍କି ବର୍ତ୍ତମାନ ସେଇ ପାର୍ଲାମେଣ୍ଟ ସିଟ୍ ଗୁଡ଼ିକରେ ତାଙ୍କର କାର୍ଯ୍ୟକ୍ରମକୁ ସେମାନେ କନ୍ସେଣ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଛି ତା ଅପେକ୍ଷା ତାଙ୍କ ବିଜେପି ପାଇଁ ବର୍ତ୍ତମାନ ଜରୁରୀ ଯେତିକି ଆସନରେ ସେ ଜିତିଛନ୍ତି ସେତିକି ଆସନକୁ ପ୍ରଥମେ ରକ୍ଷା କରିବା ପାଇଁ ଚିନ୍ତା କରନ୍ତୁ, ତାପରେ ଯେଉଁଠି ହାରିଛନ୍ତି ସେ ଆସନରେ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ବିଜେପି କି ସେ ବାଟରେ ଗଲେ ଅନ୍ତତଃ ତାଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ମୁଁ ଭାବୁଛି ଯେତିକି ସିଟ୍ରେ ଜିତିଛନ୍ତି, ହାରିବା ତ ଦୂର କଥା, ଯୋଉ ସିଟ୍ରେ 144ରେ ଯେତିକି ସିଟ୍ରେ ସେ ଜିତିଛନ୍ତି ସେତିକି ବି ବର୍ତ୍ତମାନ ଦିନ ବର୍ତ୍ତମାନ ଅବସ୍ଥାରେ ସେ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ।